ହଉ ଆମର କାଙ୍କଣ ତୋଳା ହବ। କାଙ୍କଣ ତୋଳିଆ ଗଛରୁ। ଏଇଠି କାଙ୍କଣ ହେଇଛି ଆମର ଗୋଟେ। ଧର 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 କାଙ୍କଣ ଧର। ଆଉ ଗୋଟେ କାଇଁ ଆଲେ ହେଇ ହଁ ହେଇଛି ଗୋଟେ କାଙ୍କଣ। ଆମର ଭାଡ଼ି କାଙ୍କଣ ଧର ଶୁନ ଧର କାଙ୍କଣ ଧର। ଆମ କେତେଟା କାଙ୍କଣ ହେଲା ଗଣିତ ଗୁଡ଼ି ଶୁନ। 1 2 3 4 5। 5ଟା କାଙ୍କଣ ହେଇଗଲା। ଆଉ କୋଉଠି ହେଇଛି କାଙ୍କଣ ଦେଖିଆ। ଆଉ କୋଉଠି ହେଇଛି ଆଉ କୋଉଠି ହେଇଛି। ଆଉ ହେଇଛି ଛୋଟ ଛୋଟ କାଙ୍କଣ ଏଇଟା ସବୁ ଟିକେ ଟିକେ ଛୁଆ କାଙ୍କଣ ହେଇଛି। କଷି କାଙ୍କଣ। ଆମ ସୋନୁକୁ କାଙ୍କଣକୁ ସାରୁ ପତରେ ଧରିବା। ଆମେ ଜାଗା ଆଣିନୁ କିଛି ଧରିବାକୁ ସାରୁ ପତରରେ ଧରିବା। ହଉ ଦେ ଜଲ୍ଦି ଦେ ମଶା ଖାଇଗଲେ। ଓଦା ହେଇଗଲା ଆମ ସୋନୁ ବର୍ଷାରେ। ହଉ କାଙ୍କଣକୁ ଏଇଠି ଥୋଇଦେବା। ଆଇଲେ ନବା କାଙ୍କଣ ଏଇଠି ଥାଉ ଆମର। ଆଉ ହେଇଛି କି ନାହିଁ ଦେଖି। ଛତା ଧଇଲୁ ଛତା ଧୋ। ସୋନୁ ଛତା ଧରିଛି। ଆଉ ଅଛି କି ନାହିଁ ଦେଖିବା କାଙ୍କଣ। ଏଇଟା ଆମ ବାଡ଼ିରେ ଲଙ୍କା ଗଛ ହେଇଛି। ଛଚିନ୍ଦ୍ରା ସଜନା ଶାଗ ଗଛ। ରହିଥା ମୁଁ ଛଚିନ୍ଦ୍ରା ନେଇ ଆସେ ଯିଆ। ଛଚିନ୍ଦ୍ରା କୋଉଠି ହେଇଛି। ହେଇଛି ଆମ ବାଡ଼ିରେ ଛଚିନ୍ଦ୍ରା ହେଇଛି। ଦେଖ ଦେଖ ଛଚିନ୍ଦ୍ରା। ସେଇ ଛଚିନ୍ଦ୍ରା ଜେଡିକି ଟିକେ ସୁନୁ ସେଡ଼ିକି ଟିକେ। ଚାଲ ଛଚିନ୍ଦ୍ରା ନେଇଗଲେ ଚାଲ ଯିଆ। ହଁ ଚାଲ ଚାଲ ଚାଲ। ହରି ବୋଲା ଛଚିନ୍ଦ୍ରା ଗଲା ଧ ଭଲ କି ଧ। ହଁ ବା ଭାଙ୍ଗୁ ଆମର ଓଉ ଗଛରେ ଓଉ ଫଳିଲାଣି। ହଉ ଛଚିନ୍ଦ୍ରା ନେଇଗଲେ ଚାଲ ଯିବା ଏଥର। ଚାଲ ଯିବା। କଞ୍ଚାଲଙ୍କା ଗୋଟେ ନେଇଯିବା। କଞ୍ଚାଲଙ୍କା ନେଇଯିବା। ବାଡ଼ି ଲଙ୍କା। ଆମ କାଙ୍କଣ